ମାଙ୍କଡ଼ମାନଙ୍କର ଗୋଟିଏ ଦଳ ପର୍ବତର ପାଦଦେଶରେ ଘର କରି ରହୁଥିଲେ। ଯେତେବେଳେ ବର୍ଷା ଋତୁ ଆସିଲା, ତେବେ ସେଠାରେ ବହୁତ ଥଣ୍ଡା ପଡ଼ିବାକୁ ଲାଗିଲା। ଢାଲୁଆ ଜାଗାଟିରେ ବର୍ଷା ପଡ଼ିବାରୁ ସେ ସମସ୍ତ ସ୍ଥାନ ଓଦା ହୋଇଗଲା। ମାଙ୍କଡ଼ମାନେ ଶୀତରେ ଥରିବାକୁ ଲାଗିଲେ ଓ ଜଣେ ଜଣଙ୍କ ପାଖରୁ ଉଷୁମ ନେବାକୁ ଆସିବାକୁ ଲାଗିଲେ। ହେଲେ କୌଣସି ପ୍ରଭେଦ ଦେଖାଦେଲା ନାହିଁ। ପ୍ରବଳ ଥଣ୍ଡାରେ ସେମାନେ ଦାନ୍ତ ରଗଡ଼ିବାକୁ ଲାଗିଲେ। ଯେତେବେଳେ ସେମାନଙ୍କ ଦ୍ୱାରା ଅଧିକ ଥଣ୍ଡା ସହି ନହେଲା, ସେତେବେଳେ ସେମାନେ ପାହାଡ଼ ଢାଲୁରେ ଉତ୍ପନ୍ନ କରାଯାଉଥିବା କିଛି ନାଲି କୋଳି ଏକାଠି କଲେ। ସେମାନେ ବହୁତ ଗୁଡ଼ିଏ କୋଳି ଏକାଠି କରିନେଲେ ଏବଂ ସେଥିରେ କୋଇଲା ଭଳି ଫୁଙ୍କ ମାରିବାକୁ ଲାଗିଲେ। ଗୋଟିଏ କାଠହଣା ଚଢ଼େଇ ଗଛ ଉପରେ ବସି ମାଙ୍କଡ଼ମାନଙ୍କର ଏସବୁ କାର୍ଯ୍ୟକଳାପ ଦେଖୁଥିଲା। ସେ କହିଲା, ହେ ମୂର୍ଖ ମାଙ୍କଡ଼ମାନେ, ଯେଉଁ ଫଳଗୁଡ଼ିକୁ ତୁମେ କୋଇଲା ଭାବି ଫୁଙ୍କୁଅଛ, ସେ କେବଳ ମାତ୍ର କିଛି ଲାଲ କୋଳି। ତୁମେ ଏହା ଉପରେ ନିଜର ସବୁ ଶକ୍ତି କାହିଁକି ଖର୍ଚ୍ଚ କରୁଛ? ଏହା ତୁମକୁ ଥଣ୍ଡା ପବନରୁ ଦୂରେଇ ରଖିପାରିବ ନାହିଁ। ତୁମେ ନିଜର ରହିବା ପାଇଁ ଗୁମ୍ଫାରେ ଯାଇ କୌଣସି ଅନ୍ୟ ସ୍ଥାନ କାହିଁକି ଖୋଜୁନାହଁ? ଗୋଟିଏ ବୁଢ଼ା ମାଙ୍କଡ଼ ସେହିକ୍ଷଣି କହିଲା, ତୁମେ ଆମ କାମରେ କାହିଁକି ହସ୍ତକ୍ଷେପ କରୁଛ? ତୁମେ ଏଠାରୁ ଚାଲିଯାଅ ଏବଂ ଆମକୁ ଯାହା ଠିକ୍ ଲାଗୁଛି ତାହା ଆମେ କରିବୁ। କିନ୍ତୁ କାଠହଣା ଚଢ଼େଇଟି ବୁଢ଼ା ମାଙ୍କଡ଼ର କୌଣସି ଉପଦେଶ ଶୁଣିଲା ନାହିଁ। ତାକୁ ଲାଗିଲା ସେ ମାଙ୍କଡ଼ମାନଙ୍କୁ ଅତି ଜରୁରୀ ଉପଦେଶ ଦେଉଛି ଓ ନ ରହି କହିବାକୁ ଲାଗିଲା। ସେ ମାଙ୍କଡ଼ମାନଙ୍କୁ କିଛି କହିବାର ସୁଯୋଗ ଦେଲା ନାହିଁ। ପରିଶେଷରେ ଯେତେବେଳେ ମାଙ୍କଡ଼ମାନେ ବହୁତ ବିରକ୍ତ ହୋଇଗଲେ, ସେତେବେଳେ ଗୋଟିଏ ମାଙ୍କଡ଼ ଡେଇଁପଡ଼ି ଚଢ଼େଇକୁ ଧରିନେଲା ଓ ତାକୁ ମାରି ଟିକ୍ ଟିକ୍ କରିଦେଲା। କାଠହଣା ଚଢ଼େଇର ଅନ୍ତ ହୋଇଗଲା, କାରଣ ସେ ଆବଶ୍ୟକତା ବିନା ଉପଦେଶ ଦେଇଥିଲା। ସେଥିପାଇଁ ଆବଶ୍ୟକ କରୁନଥିବା କୌଣସି ବ୍ୟକ୍ତିଙ୍କୁ ଉପଦେଶ ଦେବା ଉଚିତ ନୁହେଁ। ଏହି ଗପଟିରୁ ଆମେ ଶିଖିଲେ ଯେ ଆବଶ୍ୟକ କରୁନଥିବା ବ୍ୟକ୍ତିଙ୍କୁ ଉପଦେଶ ଦେବା ଜମା ଠିକ୍ ନୁହେଁ।